ଗାନ୍ଧୀଜୀଙ୍କ ପ୍ରତି ଟ୍ରିବ୍ୟୁଟ୍ ହେଉଛି ସ୍ୱଚ୍ଛତା। ସ୍ୱଚ୍ଛତାରେ ନବୀନଙ୍କ ସରକାର କେତେ ନମ୍ବର ଅଛି ଭାରତ ବର୍ଷରେ ଆଗେ ଚିନ୍ତା କରନ୍ତୁ ଯେ ସେଥିରେ କେତେ ଟ୍ରିବ୍ୟୁଟ୍ ଦେଖାଇ ପାରିଲେ। ବର୍ତ୍ତମାନ ପୁଣି ଯେଉଁ କୁମ୍ଭୀର କାନ୍ଦଣ ଆରମ୍ଭ କରିଛନ୍ତି, ଯେହେତୁ ଓଡ଼ିଶାରେ 40 ଲକ୍ଷ ମହିଳାଙ୍କ ଆଖିରୁ ଲୁହ ପୋଛିବାର କାମ ଭାରତୀୟ ଜନତା ପାର୍ଟିର ସରକାର କରିଛି, ଧର୍ମେନ୍ଦ୍ର ପ୍ରଧାନ ନରେନ୍ଦ୍ର ମୋଦିଙ୍କ ସରକାର କରିଛି, ତେଣୁ ସେଥିପାଇଁ ବର୍ତ୍ତମାନ ସେ ପୁଣି ମହିଳାମାନଙ୍କ ନାଁରେ କୁମ୍ଭୀର କାନ୍ଦଣ କାନ୍ଦୁଛନ୍ତି। ଓଡ଼ିଶାରେ ତ ଶାସନ କ୍ଷମତାରେ 19 ବର୍ଷ ଧରିକି ସେ ଥିଲେ, 33% ମହିଳାମାନଙ୍କୁ ମନ୍ତ୍ରୀ କରିପାରିଥାନ୍ତେ, କିଏ ମନା କଲା ମନ୍ତ୍ରୀ କରିବା ପାଇଁ? ମନ୍ତ୍ରୀ କଲେନି। ତାଙ୍କ ଦଳ ଭିତରେ ତ 33% ମହିଳାଙ୍କ ପାଇଁ ସ୍ଥାନ ସଂରକ୍ଷିତ ରଖିଥାନ୍ତେ, ତା ବି କରିପାରିଲେନି। ମହିଳା କମିଶନର ଜଣେ ସଦସ୍ୟ ଛାଡ଼ିକିରି ଦଳ ପଳାଉଛନ୍ତି। ତେଣୁ ଇଏ ସବୁ କଥାକୁ ଆପଣ ଯଦି ଦେଖିବେ, ଇଏ ହେଉଛି କୁମ୍ଭୀର କାନ୍ଦଣା, ପ୍ରକୃତରେ ମହିଳାମାନଙ୍କ ପ୍ରତି ସମବେଦନା ନୁହଁ। ବର୍ତ୍ତମାନ ମହିଳା ଭୋଟ ତାଙ୍କୁ ମିଳିବନି, ସେ ଭୟ ହୋଇଗଲାଣି, ସେଥିପାଇଁ ଏଇଭଳିଆ ଏକ ନାଟକ କରୁଛନ୍ତି। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ପ୍ରତ୍ୟେକ ଜାଗାରେ ଲୋକମାନଙ୍କର ଆସ୍ଥା ଭାଜନ ହିଁ ଆଜି ପର୍ଯ୍ୟନ୍ତ କାମ କରୁଛନ୍ତି। କେନ୍ଦ୍ର ସରକାରର ଗରିବ କଲ୍ୟାଣ କାର୍ଯ୍ୟକ୍ରମ କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିବ, ପହଞ୍ଚାଇବାରେ ରାଜ୍ୟ ସରକାର କିଭଳି ଭାବରେ ବ୍ୟତିକ୍ରମ ହେଉଛନ୍ତି, ସେ ନେଇ ସଂଗ୍ରାମ କରୁଥିବା କାର୍ଯ୍ୟକର୍ତ୍ତାମାନେ ପ୍ରତ୍ୟେକ ଜାଗାରେ ପ୍ରସ୍ତୁତ ହୋଇକି ଲୋକଙ୍କ ପାଖରେ ଆସ୍ଥା ଭାଜନ ହୋଇକି ଅଛନ୍ତି। କେବଳ ଔପଚାରିକତା ବାକି ଅଛି ସେମାନଙ୍କ ନାଁ ଘୋଷଣା କରିବାରେ।